ଟର୍ମିନାରୁ ଝାରସୁଗୁଡ଼ାକୁ ଯାଇଥିବା ରାସ୍ତାର ଛାତ୍ରିଆ କଣ୍ଟାରେ ଥିବା ପେଟ୍ରୋଲ ପମ୍ପ ନିକଟରେ କୌଣସି କାରଣରୁ ଲିଆଁ ଲାଗିଯାଇଥିବାରୁ ଏହି ନିଆଁ ଜନବସତି ଆଡ଼କୁ ମାଡ଼ି ବସିଥିଲା। ତେବେ ଏହି ନିଆଁକୁ ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ଆୟତ କରାଯାଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଷ୍ଟେସନରେ ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ ଯୋଜନାରେ ମିଲେଟ୍ ଆଉଟଲେଟ୍ର ଉଦ୍ଘାଟନ ହୋଇଯାଇଛି। ନେକ୍ସିନ୍ ଅର୍ଗାନିକ୍ ଆଣ୍ଡ ଫୁଡ୍ ମିଲେଟ୍ ମିଶନର ଚାହିଦାକୁ ପୂରା କରିବା ପାଇଁ ଆଉଟଲେଟ୍ର ଖୋଲାଯାଇଥିବା ସୂଚନା ରହିଛି। ଆଜି ଝାରସୁଗୁଡ଼ା ସହରସ୍ଥିତ 2 ନମ୍ବର ୱାର୍ଡରେ ଜିଲ୍ଲା ବିଜେଡି ପକ୍ଷରୁ ବିଜେଡି ପ୍ରାର୍ଥିନୀ ଦୀପାଳୀ ଦାସଙ୍କ ପାଇଁ ହୋଇଛି ପ୍ରଚାର। ଏହି ପ୍ରଚାରରେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, ମନ୍ତ୍ରୀ ରୀତା ସାହୁଙ୍କ ସମେତ ବିଜେଡିର ଅନେକ କର୍ମୀ ସାମିଲ ହୋଇଥିଲେ ଏବଂ ଦୀପାଳୀ ଦାସଙ୍କୁ ଭୋଟ ଦେଇ ବିଜୟୀ କରିବା ପାଇଁ ଅନୁରୋଧ କରିଥିଲେ। ଝାରସୁଗୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ପୋଷ୍ଟାଲ ବ୍ୟାଲଟ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆରମ୍ଭ ହେଲାଣି ପୋଷ୍ଟାଲ ବ୍ୟାଲଟ ଭୋଟିଂ ପ୍ରକ୍ରିୟା। ଚଳିତ 28 ତାରିଖରୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଏହି ବ୍ୟାଲଟ ଭୋଟିଂ ପ୍ରକ୍ରିୟା ଚାଲିବ ବୋଲି ଝାରସୁଗୁଡ଼ା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଝାରସୁଗୁଡ଼ା କିର୍ମିରା ଲୈକରା ବ୍ଲକରେ ଏହି ପ୍ରକ୍ରିୟା ଜାରି ରହିଛି। ଝାରସୁଗୁଡ଼ା ଉପନିର୍ବାଚନକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ପୋଲିସ ପକ୍ଷରୁ ଲୈକରା ଥାନା ଅଞ୍ଚଳରେ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ଫ୍ଲାଗ୍ ମାର୍ଚ୍ଚ କରାଯାଇଥିଲା। ଏହି ଫ୍ଲାଗ୍ ମାର୍ଚ୍ଚ ଦ୍ୱାରା ନିର୍ବାଚନକୁ ଅବାଧ ଓ ନିରପେକ୍ଷ ଭାବରେ କରିବା ପାଇଁ ଲୋକଙ୍କୁ ଆହ୍ୱାନ ଦିଆଯାଉଛି। ବ୍ରଜରାଜନଗର ପୌରାଞ୍ଚଳ ଅନ୍ତର୍ଗତ ରେନ୍ବୋ କ୍ଲବ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 100ତମ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଲାଇଭ୍ ଦେଖିବା ପାଇଁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ଯୋଗଦେଇ ଅନ୍ୟମାନଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଦେଖିଥିଲେ। ଶାଦୀ ହୋ ୟା କୋଇ ତ୍ୟୋହାର, ଆପକି ଖୁବସୁରତୀକୁ ଚାର ଚାନ୍ଦ ଲଗାଏଗା ପ୍ରସାଦ ଜ୍ୱେଲର୍ସ। ୟହାଁ ଆପକୁ ମିଲେଙ୍ଗେ ଜେଭରୋଁ କି ନଇ ସେ ନଇ ଡିଜାଇନ୍ସ, ସୋନା, ଚାନ୍ଦୀ, ଡାଇମଣ୍ଡ ଜ୍ୱେଲରୀ हर रेंज में उपलब्ध। झारसुगुड़ा में सबसे बेस्ट प्राइस, तो देर किस बात का, आज ही लेटेस्ट डिजाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।